ସ୍ୱାଧୀନତାର 75 ବର୍ଷ ଅବସରରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ପଦଯାତ୍ରାର ଶୁଭାରମ୍ଭ ହୋଇଛି। କ୍ରାନ୍ତି ଦିବସ ଠାରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଦେଶବ୍ୟାପୀ ଆୟୋଜିତ ସ୍ୱାଧୀନତା ଗୌରବ ଯାତ୍ରା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାର ହୁମା ଠାରୁ ଆରମ୍ଭ କରାଯାଇଥିବା ବେଳେ ଆଜି କୋଦଳାଠାରେ ପଦଯାତ୍ରା କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ସାନକେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ପଦଯାତ୍ରା। ଏଥିରେ ବହୁ କର୍ମକର୍ତ୍ତା ସାମିଲ ହୋଇଥିଲେ। ଦଣ୍ଡେଶ୍ୱର ମନ୍ଦିର ପରିସରରୁ ଏହି ପଦଯାତ୍ରା ବାହାରି କୋଦଳା ସହର ପରିକ୍ରମା କରିବା ସହିତ ଶୋଭାଯାତ୍ରାରେ ସାମିଲ ହେବା ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନବିରୋଧୀ ନୀତିକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ସମାଲୋଚନା କରିବା ସହ ବେକାରୀ ସମସ୍ୟା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା। ଦେଶର ଅର୍ଥନୀତି ନିମ୍ନଗାମୀ ହେଉଥିବା ବେଳେ ପ୍ରମୁଖ ବିରୋଧୀ ନେତାଙ୍କ ଉପରେ ଇଡି ସିବିଆଇ ଲଗାଇ ବିରୋଧୀଙ୍କ ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ପ୍ରତିଶୋଧ ରାଜନୀତି ଦେଶ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି କଂଗ୍ରେସ ନେତା। ସେହିପରି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର କଂଗ୍ରେସ ନଗର ସଭାପତି ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନା, ପୂର୍ବତନ କନ୍ଧମାଳ ଏମ୍ପି ନକୁଳ ନାୟକ, ଜିଲ୍ଲା ଯୁବ ସଭାପତି, ଜିଲ୍ଲା ମହିଳା ସଭାପତି ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ କନକା ଛକଠାରୁ କୁମ୍ଭାରୀ ଛକ ପର୍ଯ୍ୟନ୍ତ ପଦଯାତ୍ରା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତିର ପ୍ରତିବାଦ କରିବା ସହିତ ଜନସଚେତନତା କରାଯାଇଥିଲା। ବସ୍ଷ୍ଟାଣ୍ଡ ନିକଟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ବେକାରୀ ଦୂରୀକରଣ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି, ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ ଖାଇବା ତେଲ ସହିତ ଲିଆ ମୁଡ଼ି ଦୋବଜାରେ GST ଲାଗୁ, ଏପରି ସବୁ ଜିନିଷରେ ଖାଉଟି ହତାଶ ହେଉଥିବା ବେଳେ ହଜାରେ ଦିନରେ ହଜାରେ ସ୍ୱପ୍ନ ଏବଂ ଆଚ୍ଛାଦିନ ଆସିବ କହୁଥିବା ପ୍ରଧାନମନ୍ତ୍ରୀଙ୍କ ଭାଷଣ କୁଆଡ଼େ ଗଲା ବୋଲି ଟାର୍ଗେଟ କରି ସମସ୍ତେ ଏକଜୁଟ ହୁଅ ମିଛୁଆ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି କଂଗ୍ରେସକୁ ପୁଣି କ୍ଷମତାସୀନ କରିବାକୁ ନିବେଦନ କରାଯାଇଛି। କ୍ରାନ୍ତି ଦିବସ ଟୁ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ କଂଗ୍ରେସ ଦଳ ଡାକରା ଦେଇଛନ୍ତି ପଦଯାତ୍ରା କରିବା ପାଇଁ। ଆଜି ଆମ ଗଞ୍ଜାମ ଜିଲ୍ଲାରେ ଆମେ ପଦଯାତ୍ରା ପରଦିନ ଠାରୁ ଷ୍ଟାର୍ଟ କଲୁଣୁ। ଆର ତାପର୍ଯ୍ୟ ହେଲା ଯେ ଆମ ଦେଶ ରାଜ୍ୟରେ ଯେଉଁ ସରକାର ଗୁଡ଼ିକ ଚାଲିଛି, ସାଧାରଣ ଲୋକଙ୍କୁ ମିଛ କହୁଛନ୍ତି ଏବଂ ଦରଦାମ ବୃଦ୍ଧି ହେଇଛି, ବେକାରୀ ସମସ୍ୟା ବଢ଼ିଛି। ଆଉ ଯଦି ଆକୁ ପ୍ରତିବାଦ ଯଦି କିଏ କରେ, ଯେଉଁ ଗୁଳି ବନ୍ଧୁକ ଦ୍ୱାରା ଚମକା ଯାଉଛି, ତା କଂଗ୍ରେସ ଦଳ ତାକୁ ସ୍ୱୀକାର କରେନି ଏବଂ ଡରେନି ମଧ୍ୟ। ଯାହାଦ୍ୱାରା ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା କରାଉଛୁ ଏବଂ ଏ ଯେଉଁ ଭ୍ରଷ୍ଟାଚାର ବିଷୟରେ ଲୋକଙ୍କର ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲେଇ ସରକାରମାନେ ଆଉ ଥରେ ଶାସନକୁ ଆସିବି ବୋଲି ଯେଉଁ ଚିନ୍ତା କରୁଛନ୍ତି, ଯେବେ ସାଧାରଣ ଲୋକମାନେ ଜାଣିସାରିଲେ, ଯାହାଦ୍ୱାରା ଏମାନେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆମର ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ CBI ଦ୍ୱାରା ହଇରାଣ କରାଯାଉଛି ଏବଂ ଆମର ରାହୁଲ ଗାନ୍ଧୀ ଦେଶର ନେତାଙ୍କୁ ହଇରାଣ କରାଯାଉଛି, ଯେଉଁ ଚମକା ଯାଉଛି ତାକୁ ଆମେ ସ୍ୱୀକାର କରୁନୁ ଏବଂ ଡରୁନୁ ମଧ୍ୟ, ଯାହାଦ୍ୱାରା ପଦଯାତ୍ରା ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା କରୁଛୁ। ଏ କାର୍ଯ୍ୟକ୍ରମ କେବେଠାରୁ ଆରମ୍ଭ ହେଲା, କେବେ ପର୍ଯ୍ୟନ୍ତ ଚାଲିବ? କ୍ରାନ୍ତି ଦିବସଠୁ ଆମର ଆରମ୍ଭ ହୋଇଛି ଆମର ହୁମାରୁ, ଯେଉଁଟାକି ଲବଣ ସତ୍ୟାଗ୍ରହ ପାଇଁ ମହାତ୍ମା ଗାନ୍ଧୀ ଜାତିର ପିତା ଆସିଥିଲେ ସେ ଜାଗାରୁ ଷ୍ଟାର୍ଟ ହେଇଛି। ବ୍ରହ୍ମପୁର ଶୁଣନ୍ତୁ, ଲୋକମାନେ ଜାଣିସାରିଲେଣି ଯେ ଲୋକମାନଙ୍କୁ ଡରା ଚମକା କରାଯାଉଛି। ଆମ ଦେଶର ଯେଉଁ ସମ୍ବିଧାନ ଅଛି, ସାମ୍ବିଧାନିକ ପ୍ରକ୍ରିୟାରେ କାମ ହେଉନି ଏବଂ ଲୋକଙ୍କୁ ପ୍ରତ୍ୟେକ ଲୋକଙ୍କୁ ଡରାଯାଉଛି। କୋଦଳରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।